Audio Jungle. अरे वाह तुमको केमती लगुच मो ब्लॉग रे तो आसीबे अधा बेला जेते बेला देखो खाउथबे आमे ठाकुर बनौती देखो आमे ठाकुर बनै अरे ठाकुर बनै दिसवा दे देखि बहुत देखो निश्चय ठाकुर बनै देखो काई देखो देखो पूजा करबा बे ताको बुढ़े हो ताले पूजा सही लानी हाउ हाउ जाओ हाउ हल्ला बगार ले खाई देखो दर्शक बन ये हम नंद आज मन मोमो आ ये ले हम कोन ना सेकंड जा अच्छा लगी हम तो बस ये जा हां ये देखो अच्छा हां तो कॉपी दे हां कुछ जाबो बोले आके बंदी रही
ଆଉ ତମେ ଏଇ ସବୁ ବସିକି ମୋମୋଜ କରୁଥିଲୁ ସମସ୍ତେ କାମରେ ଆଉ ସେଇ ଭିଡିଓ ପ୍ଲାନିଂ ଅଛି ଯିବୁ ଢେଙ୍କାନାଳ ଆଉ କଣ ହଉଛି ଦେଖାଯାଉ ଢେଙ୍କାନାଳ ଯିବୁ ଆଉ ଏଠି ଯାଇଥିଲୁ ଏଇ ପହରଦିନ ଯାଇଥିଲୁ Galek akramanan bisa ढेंकानाल ନା ଆମର ଏଇଟା କିନ୍ତୁ ପୁରୀ କଥାଟା ମିଛ କହିଲି କାହିଁକି ନା ଆମେ ପୁରୀ ଯିବାର ଅଛି ଆପଣ କମେଣ୍ଟରେ କୁହନ୍ତୁ କୋଉ ଜାଗାଟା ଭଲ ଲାଗେ ସବୁ ପ୍ରକାର ମିଛ କଣ କହୁଛୁ ରବର ମାନେ ମିଛ କୁହନ୍ତି ଆଉ ଆଜି ମୋମୋ ହେଲା କାଲି ଚାଉମିନଟା କଲୁ ହେଲେ ଏବେ ବନେଇ ପାରିଲୁ ଆଉ ତ ହେଇ ଓଏ କଣ କହିବୁ କୁହ ଇଏ ଆମ କ୍ୟାମେରାମ୍ୟାନ ଥିଲେ ଇଏ ଆମର ବାମ୍ଫ ଦିଆ ବାମ୍ଫ ଦବା କାମରେ ଅଛନ୍ତି ଇଏ ବେଲା କାମରେ ଇଏ ଡିଜାଇନ ଦଉଛନ୍ତି ମୁଁ ବି ଡିଜାଇନ ଦଉଛି ସିଏ ବେଲା କରୁଛନ୍ତି ଇଏ ବି ବେଲା କରୁଛନ୍ତି ଆଉ କଣ କହୁନୁ ତ ଏଇ ଯୋଉ କୋଉଠିକି ଯିବ ବନେଇ ଭିଡିଓ ଏଇ ଯୋଉ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଆମ ଘର ପାଖରେ ଗୋଟେ ନାଳ ଅଛି ଆମେ ସେଠାକୁ ଯାଇପାରୁଛୁ ନାହିଁ ସେ ବିଷୟରେ ଆମକୁ ବହୁତ ସନ୍ଦେହ ଅଛି ଗାଡି ମିଳିଲେ ତ ଆମେ ଯାଇପାରିବୁ ଆଉ କହୁନୁ କୁଆଡେ ଯିବୁ କୁଆଡେ ନୂଆ ବର୍ଷରେ କୁଆଡେ ଯିବୁ ଆମ ଘରେ ଆସି ପୁଣି ବହୁତ ଭର୍ତ୍ତି ହେଇଗଲେ ନୂଆ ବର୍ଷରେ କୁଆଡେ ଯିବା କାହାକୁ ତତେ କହୁଛି ଠାକୁରାଣୀ ପାଖକୁ ଯିବେ ଠାକୁରାଣୀ ଯିବେ ଠାକୁରାଣୀ କୋଉଠି ନାହିଁ ମାନେ କୋଉଠି ନାହିଁ କୁଆଡେ ଆଗରୁ ତ କୁଆଡେ ଯାଉଥିଲୁ ଯେତେବେଳେ ଆগে ସବୁଆଡୁ ମାନେ କୋଉ ଜାଗାଟା କହୁନୁ ସେଇ ଜାଗାଟା କୋଉ ଜାଗା ଦିଲ୍ଲୀ ମଥୁରା ଆହା ହା ଓହୋ ମା କଥାରୁ ସବୁ ଜାଗା ବାସ୍ତବ ହରିଦ୍ୱାର ହଁ ଆହା ଜାଣିକା